ଏଇଟା କି ଗଛ ଇଏ ଜାଣିନି ସାର୍। ଜାଣିନାହାନ୍ତି କ'ଣ ଏମିତି ଇଏ ପତ୍ର ଭଳିଆ କଳମ ପତ୍ର ଭଳିଆ ହେଇଛି ହଁ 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 ଆଉ ତାର ଫଳ ଗୁଡ଼ା ହେଇଛି ବଢ଼ିଆ ଦେଖ ଏଇଟା ତଳେ ସବୁ ହେଇଛି ପୁରା ଲଟା ଅଛି ଏ ସବୁ କି ଗଛ ଏଇଟା ଆପଣ ଜାଣିନାହାନ୍ତି ନା ମୁଁ ଜାଣିନି ତୁ ଜାଣିନି ଏ କି ଜାତିର ଗଛ ଚିହ୍ନିକି ଗଛ ଅଛି ଭାଇ ଏଇଟା ଗଛ ହଁ ବା ସେ ଗଛ ଲଟା ମାରିଛି ପୁରା ଆରେ ସିଏ କହିଦେବେ ଯେ ଏଠିକା ଲୋକ କହିବେ ମୁଁ ତ ବିଦେଶରେ ରହୁଛି ମୁଁ ଜାଣିନି କଥା ପ୍ରିୟ ବନ୍ଧୁଗଣ ଏ ଯେଉଁ ଗଛଟି ମୁଁ ଆପଣଙ୍କୁ ଦେଖାଉଛି ସେ ଗଛଟି ମୁଁ ନୂଆ କରି ଦେଖୁଛି ଜଣେ ମଉସା ସେଇପଟେ ଯାଉଥିଲେ ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କରୁଥିଲି ବା ରେକର୍ଡ଼ିଂ କରୁଥିଲି ଆଉ ସେତେବେଳେ ସେ ମଉସା ଜଣକ ଆସିକି ପଚାରିଲେ ଆଉ ଏଠି କ'ଣ କରୁଛନ୍ତି ତାପରେ ମୁଁ ତାଙ୍କୁ ପଚାରିଲି ଯେ ମଉସା ଏ ଗଛକୁ ଜାଣିଛନ୍ତି ଚିହ୍ନିଛନ୍ତି କାରଣ ଜଣେ ବୟସ୍କ ଲୋକ ନା ଆଉ ବୟସ୍କ ଲୋକ ନିଶ୍ଚୟ ପୁରୁଣା ଗଛର ଗୋଟେ ଅଭିଜ୍ଞତା ଥିବ ମୁଁ ସେଥିପାଇଁ ତାଙ୍କୁ ପଚାରିଲି ମୁଁ କହିଲି ମଉସା ଏ ଗଛକୁ ଚିହ୍ନିଛନ୍ତି କି ଏଇଟା କି ଗଛ କହିଲେ ନାଇଁ ମୁଁ ଜାଣିନି ଆମେ ତ ବିଦେଶରେ ରହୁ ଆଉ ଏସବୁ ଗଛକୁ ଚିହ୍ନିନୁ ଜାଣିନୁ ଆଉ ଏ ପାଖ ଲୋକମାନେ କହିପାରିବେ ଦେଖନ୍ତୁ ଠିକ୍ କଳମ ଶାଗ ଯେମିତି ବଜାରରେ ବିକ୍ରି ହେଉଛି କଳମ ଶାଗ ପତ୍ର ପରି ତା'ର ପତ୍ର ଲଟା ମଧ୍ୟ ଠିକ୍ ସେମିତି କିନ୍ତୁ କଳମ ଗଛର ଯେଉଁ ଲଟା ସେଇଟା ଟିକେ ପୋଲ୍ହା ଥାଏ ଭିତରେ ଆଉ ନରମ ଥାଏ କିନ୍ତୁ ୟାର ଏତେ ପୋଲ୍ହା ନାହିଁ ତା ଭିତର କିନ୍ତୁ ଟାଣ ବହୁତ ଆଉ ବହୁତ ଟାଣ ଲାଗୁଛି ତାପରେ ଦେଖିକି ମୁଁ ଭାବିଲି ଏଇ ଗୋଟେ କ'ଣ ଗଛ ଆଉ ମୁଁ ସେୟାର କରିବି ଆଉ ଆମର ଯେଉଁ ଭାଇ ବନ୍ଧୁ ଭାଇ ଭଉଣୀମାନେ ଦେଖୁଛନ୍ତି ଯଦି ଆପଣଙ୍କ ଏରିଆରେ ଏଇଭଳି ଗଛ କିଛି ଅଛି ଲଟା ଟାଇପ୍ର ଆଉ ଦେଖିବାକୁ ଦେଖନ୍ତୁ କଳମ ଶାଗ ପରି ପତ୍ର ତା'ର ଆଉ ତାହେଲେ ନିଶ୍ଚୟ ଗୋଟେ କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଏ ଗଛର ନାଁ କ'ଣ ଯାହାଫଳରେ କି ଜଡ଼ିବୁଟି ଜାନକାରୀ ଓଡ଼ିଆରେ ଭାଇ ଭଉଣୀମାନେ ଦେଖୁଥିବା ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଜାଣିପାରିବେ ଏ ଗଛ କ'ଣ ତାପରେ ଏ ଗଛର ଗୁଣ କ'ଣ ଆଉ ତା'ର କେଉଁ କାର୍ଯ୍ୟରେ ଲାଗେ କ'ଣ ଯଦି କିଛି କିଏ ଜାଣିଛନ୍ତି କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଆପଣଙ୍କର ନାଁ ଆପଣଙ୍କର ଧରି ଆପଣଙ୍କର ଯେଉଁ ଜିମେଲ୍ ଆଡ୍ରେସ୍ ଅଛି ସେଇଟା ଧରିକି ମୁଁ ଆପଣଙ୍କର କହିବି ଆପଣଙ୍କ ନାଁକୁ ମଧ୍ୟ ମୁଁ ରଖିବି ତେଣୁକରି ଆପଣଙ୍କଠାରୁ ଆମେ ମଧ୍ୟ ଶିଖିବାର ଅଛି ଯେ ଆମେ ଜାଣିଛୁ ବା ଜଣେ ବୈଦ୍ୟରାଜ ବା ଜଣେ କବିରାଜ ବା ଜଣେ ଗଛ ଲଗାଉଥିବା ଜାଣୁଥିବା ବ୍ୟକ୍ତି ବା ସବୁ ଯେ ଜାଣିଛନ୍ତି ତାହା ନୁହେଁ ଆପଣଙ୍କଠାରୁ ଆମେ କିଛି ଶିଖିପାରିବୁ ଆମଠାରୁ ଆପଣମାନେ କିଛି ଶିଖିପାରିବେ